ନବଗ୍ରହ ସାମ୍ବାଦିକମାନଙ୍କ ବନ୍ଧୁ ମିଳନ, ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ସାମ୍ବାଦିକଙ୍କ ଭୂମିକା ଶୀର୍ଷକ ଆଲୋଚନାଚକ୍ର। କଟକ ସଦର ଅନ୍ତର୍ଗତ କିଶନ ନଗରଠାରେ ବୁଧବାର ଦିନ ନବଗ୍ରହ ସାମ୍ବାଦିକମାନଙ୍କର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସହ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ସାମ୍ବାଦିକଙ୍କ ଭୂମିକା ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ସାମ୍ବାଦିକ ବିଷ୍ଣୁଚରଣ ବେହେରାଙ୍କ ପୌରାହିତ୍ୟରେ ଆୟୋଜିତ ଆଲୋଚନାଚକ୍ରରେ ସାମ୍ବାଦିକ ସୁଶାନ୍ତ ଜେନା, ସର୍ବେଶ୍ୱର ମିଶ୍ର, ଚିତ୍ତରଞ୍ଜନ ବେହେରା, ଭୈରବ ଚନ୍ଦ୍ର ସେଠୀ, ଦେବେନ୍ଦ୍ରନାଥ ସେଠୀ, ସରାଫତ ଅଲ୍ଲୀ, ଜୁଲଫିକର ଅଲ୍ଲୀ, ସରୋଜ ମଲ୍ଲିକ, ରଶ୍ମିରଞ୍ଜନ ମହାପାତ୍ର ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନ ପାଇଁ ନବଗ୍ରହ ଗ୍ରୁପର ଉପଦେଷ୍ଟା ଭାବେ ବିଷ୍ଣୁଚରଣ ବେହେରାଙ୍କ ସହିତ ଆବାହକ ଭାବେ ଭୈରବ ଚନ୍ଦ୍ର ସେଠୀ ଓ ସର୍ବେଶ୍ୱର ମିଶ୍ରଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଗଲା। ପରବର୍ତ୍ତୀ ବୈଠକ ଯଥାଶୀଘ୍ର ଧରିଣା ପଞ୍ଚାୟତରେ ହେବାକୁ ସ୍ଥିର କରାଗଲା। କଟକରୁ ସରାଫତ ଅଲ୍ଲୀଙ୍କ ରିପୋର୍ଟ, ଶକ୍ତି ଟିଭି। ନାଁ ହେଲା ସୁଶାନ୍ତ କୁମାର ଜେନା। ମୁଁ କଟକ ସଦର ଧରିତ୍ରୀ ଖବରଦାତା। ଆଜି ଆମର ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କର ଗୋଟେ ବୈଠକ ଏଠି ଥିଲା। ଏଥିରେ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ରାଜନୀତି ଚାଲିଛି, ବେଳେବେଳେ ସାମ୍ବାଦିକମାନଙ୍କୁ ଆକ୍ରୋଶର ଶିକାର ହେବାକୁ ପଡ଼ୁଛି, ଅପମାନିତ ମଧ୍ୟ କରାଯାଉଛି। ଆ ଉପରେ କ'ଣ ରଣନୀତି ଆଗାମୀ ଦିନରେ କରାଯିବ, ତା ଉପରେ ସଂକ୍ଷିପ୍ତ ଆଲୋଚନା କରାଗଲା। ଭବିଷ୍ୟତରେ ଆ ଉପରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଇ ଆମର ଗଣମାଧ୍ୟମର କିପରି ସମ୍ମାନ ଶୀର୍ଷ ସ୍ତରରେ ରହିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଆଜି ସର୍ବସମ୍ମତି ନିଷ୍ପତ୍ତି ନିଆଗଲା। ମୁଁ ବିଷ୍ଣୁଚରଣ ବେହେରା, ବରିଷ୍ଠ ସାମ୍ବାଦିକ, କଟକ ସଦର। ଆଜି ଆମେ କଟକ ସଦର କିଛି ସାମ୍ବାଦିକ ବନ୍ଧୁମାନେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲୁ। ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମର ଗୋଟେ ଆଲୋଚନା ଚକ୍ର ଥିଲା। ଆଲୋଚନା ଚକ୍ରର ଶୀର୍ଷକ ଥିଲା ଯେ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ସାମ୍ବାଦିକମାନଙ୍କର ଭୂମିକା। ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଗଲା। ଆଗାମୀ ଦିନ ପାଇଁ ଆମେ ଏକ ନବଗ୍ରହ ଗ୍ରୁପ ଗଠନ କଲୁ। ଏହାର ଆବାହକ ଭାବେ ଭୈରବ ଚନ୍ଦ୍ର ସେଠୀ ଏବଂ ସର୍ବେଶ୍ୱର ମିଶ୍ରଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଗଲା। ଏହି ଅବସରରେ କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କର ଜନ୍ମଦିନରେ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରାଗଲା ଏବଂ ଆଗାମୀ ଦିନରେ ନବଗ୍ରହ ଗ୍ରୁପର ରଣନୀତି ସୁଦୂର ପ୍ରସାରୀ ହେବ ଏବଂ ବିଭିନ୍ନ ସ୍ଥାନରେ ବୈଠକ ଅନୁଷ୍ଠିତ ହେବ ବୋଲି ଆଜିକା କାର୍ଯ୍ୟକ୍ରମ।